ଆଜ୍ଞା, କାଲି ସାଲେପୁର କୋର୍ଟର ମାନ୍ୟବର ଜେଏମ୍ଏଫ୍ସିଙ୍କ ଅର୍ଡ଼ରରେ ଏ ଯେଉଁ ପ୍ରତାପ ଜେନାଙ୍କ ଯେଉଁମାନେ ସହଚର ଆଉ ଗୁଣ୍ଡା ଦାଦା ଅଛନ୍ତି, ସିଏ ମୁଁ ମୋର ସବୁଦିନ ଆସେ କୁଆଁପଡ଼ ତାରିଣୀ ବସ୍ତ୍ରାଳୟରେ ବସେ, ସିଏ ଆଜି ଛଡ଼ାଏ ଏକତ୍ରିତ ହୋଇ ଆସିକିରି ସେ ଯେଉଁ ଆମ ନ୍ୟାୟ ପରିବାର ତରଫରୁ ସେ କ'ଣ ତାଙ୍କର ବ୍ଲକରେ ପ୍ରତାପ ଜେନା କୁଶପୁତଳା ଦାହ କରିବାର ପ୍ରୋଗ୍ରାମ ଥିଲା, ମୁଁ ସେ ବିଷୟରେ କିଛି ଜାଣିନି କି ମୁଁ ସେ ପରିବାର ସେ ତାଙ୍କ ସଙ୍ଗ ଭିତରେ କିଛି ନାହିଁ, କିନ୍ତୁ ମୁଁ ମୋର ତାରିଣୀ ବସ୍ତ୍ରାଳୟ ବାଘା ଦୋକାନ ଭିତରେ ବସିଛି, ମୋତେ ପ୍ରତାପ ଜେନାଙ୍କ ଦ୍ୱାରା ପରିଚାଳିତ ଗୁଣ୍ଡା ଆସି ମୋତେ ଦୋକାନ ଭିତରୁ ଭିଡ଼ି ଆଣି ବାଡ଼େଇକିରି ମୋ ମୁଣ୍ଡ ଫଟେଇ ଦେଇଛନ୍ତି ଏବଂ ମୋଠୁ 7,100 ଥିଲା ମୋ ପକେଟରୁ ନେଇଯାଇଛନ୍ତି। ମୋତେ ବା କହୁଛନ୍ତି ଯେ ମୁଁ ଯେହେତୁ ପ୍ରତାପ ଜେନାଙ୍କୁ ବିରୋଧ କରୁଛି ସେହି କାରଣରୁ ମୋତେ ଦୋକାନରୁ ଭିଡ଼ି ନେଇକିରି ମାରିଲେ। ଇଏ ଆଜ୍ଞା ପ୍ରତାପ ଜେନାଙ୍କ ସୁଚିନ୍ତ ପରାମର୍ଶରେ ଯେହେତୁ ମୁଁ ଦୀର୍ଘ ଦିନ ଧରି ପ୍ରତାପ ଜେନାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ଆସୁଥିଲି, ସେହି ରାଗରେ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ଆଜି ମାରିଛନ୍ତି ଏବଂ ଗତକାଲି ରାୟ ପ୍ରକାଶ ହେଲା ପରେ ସାଲେପୁର କୋର୍ଟରେ ସେହି ରାଗରେ କାଲି ରାତିରେ ମଧ୍ୟ ଆମ ଘର ଉପରେ ଆଟାକ୍ କରିବାକୁ ଯାଇଥିଲେ, ଆମ ଘର ଚାରିପାଖ ଲୋକ ଥିଲେ। ମୁଁ ମାହାଙ୍ଗା ଥାନା ଆଇଏସିଙ୍କୁ ଫୋନ୍ କରିବାରୁ ଥାନା ପୋଲିସ ଯାଇ ସେଠି ଆମ ଘର ବୁଲାବୁଲି କରି ଆସିଲା ପରେ କାଲି ଥିଲୁ, ତେଣୁ ଆମେ ବର୍ତ୍ତମାନ ସାଲେପୁର କୋର୍ଟ ମାନ୍ୟବର ଜେଏମ୍ଏସ୍ଙ୍କ ଅର୍ଡ଼ରରେ ଯଦି ପ୍ରତାପ ଜେନା ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ହେବ ମୁଁ ସାଧାରଣ ଲୋକ ମାହାଙ୍ଗାରେ କ'ଣ ରହିପାରିବିନି। ପୁଲିସ ଆଜ୍ଞା ସେ ଯେଉଁ ଦିଲୀପ ସାହୁକୁ ଯେତେବେଳେ ମାରିବାକୁ ଗଲେ ପୋଲିସ ତାଙ୍କ ପଛରେ ଥିଲେ ଏବଂ ଏଠି ଯେଉଁ ଜଣେ ଦୁଇ ଜଣ ପୋଲିସ ଥିଲେ ସେ ଯେହେତୁ 100-200 ଲୋକ ଆସି ମୋତେ ଆଟାକ୍ କଲେ ପୋଲିସ ତାଙ୍କୁ ନିୟନ୍ତ୍ରଣ କରିପାରିଲେ। ହଁ, ଥାନାର ଅଭିଯୋଗଟା କରିବିନି, ମୁଁ ଜଣେ ସାଧାରଣ ଲୋକ ମୋତେ ଯେତେବେଳେ କୁଆଁବଳ ବଜାର ମାଡ଼ ହୋଇ ମୁଁ ଟଙ୍କା ଛଡ଼େଇ ନେଇଯିବି, ମୁଁ ସେଠି ଅଭିଯୋଗଟା କରିବିନି କେମିତି। ମୁଁ ଦେଖିଛି ମୋତେ ଯେଉଁ ରମେଶ ସାମଲ ଆଉ ସେ ଯେଉଁ ତା ନାଁ କ'ଣ ବାଜିଆ ସାମଲ ନା କ'ଣ ସେଇ ଦୁଇ ଜଣ ଜୋରରେ ମାରିଛନ୍ତି, ଆଉ ତା ଭିତରେ କିଏ ଜଣେ ଦୁଇ ଜଣ ଅଚିହ୍ନା ଲୋକ ମଧ୍ୟ ମାରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।